ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ଇଏ ହେଉଛି ବାଲିଯାତ୍ରାର ସେଲ୍ଫି ପଏଣ୍ଟ, ଯେଉଁଟାକି ଆପଣମାନେ ବାଲିଯାତ୍ରା ପଡ଼ିଆ ବୁଲିବାକୁ ଆସିଲେ ସମସ୍ତେ ଝିଅ, ପୁଅ, ବୃଦ୍ଧ, ବନିତା ସମସ୍ତେ ହିଁ ଆର ସେଲ୍ଫି ନେଇଥାନ୍ତି, ଯେଉଁଟାକି ଇଏ ହେଉଛି ସେଲ୍ଫି ପଏଣ୍ଟ। ଆଉ ବଢ଼ିଆ ଲାଗୁଛି ଏ ସେଲ୍ଫି ପଏଣ୍ଟ। ଆପଣମାନେ ଦେଖନ୍ତୁ, ଇଏ ହେଉଛି ବାଲିଯାତ୍ରା ସେଲ୍ଫି, ମାନେ ଲଭ୍ ଚିତ୍ର ଅଛି ଏବଂ ବାଲିଯାତ୍ରା ଅଛି। ଚାଲନ୍ତୁ, ବାଲିଯାତ୍ରା ଇଏ ହେଉଛି ପଡ଼ିଆ, ଯେଉଁଟା ଦେଖନ୍ତୁ, ଆଜି ବାଲିଯାତ୍ରା ସରିଯାଇଛି ସତ, କିନ୍ତୁ ଆଉ ବାଲିଯାତ୍ରା ନାହିଁ। ଯେଉଁଟାକି ବାଲିଯାତ୍ରା ସରିଗଲେ ମଧ୍ୟ କଥାରେ ଅଛି, ହସୁଛି ମହାନଦୀ, କାନ୍ଦୁଛି ବାଲିଯାତ୍ରା ପଡ଼ିଆ ବୋଲି ଏହା ଭାବିବା। କାରଣ ଯେତେବେଳେ ବାଲିଯାତ୍ରା ଚାଲିଥିଲା, ସେ ମହାନଦୀ କୂଳରେ ବହୁତ ଲୋକ ଯିବା ଆସିବା କରୁଥିଲେ, ବହୁତ ଅଳିଆ ଆବର୍ଜନା ହେଉଥିଲା, ଯେଉଁଟାକି ଏବେ ସେଇଟା ମହାନଦୀ ଆଉ ସହୁନି। ବର୍ତ୍ତମାନ ଦେଖନ୍ତୁ, ଏସବୁ ଖାଲି ପଡ଼ିଛି। ବର୍ତ୍ତମାନ ପଡ଼ିଆ ହସୁଛି। ବାଲିଯାତ୍ରା ସରିଯାଇଛି। ଏ ବାଉଁଶ ଖୁଣ୍ଟ, ଆମ ଅସ୍ମିତା, ଆମ ଗୌରବ, ଏସବୁ ପଡ଼ିକି ଅଛି। ବର୍ତ୍ତମାନ ଆମେ ଯିବା ତାର କାର୍ଯ୍ୟାଳୟ ପାଖକୁ। କାର୍ଯ୍ୟାଳୟ ପାଖ ଦେଖିବା କେମିତି ଲାଗୁଛି। ଆସନ୍ତୁ, ଆମେ କାର୍ଯ୍ୟାଳୟ ଭିତରକୁ ଯିବା। ଇଏ ହେଉଛି ବାଲିଯାତ୍ରା ପଡ଼ିଆର, ସେଟା ହେଉଛି ଗ୍ରାମୀଣ ଶିଳ୍ପ ଉଦ୍ୟାନ କଟକର, ଯେଉଁଟାକି ଏଇଟା ହେଉଛି ବାଲିଯାତ୍ରା ପଡ଼ିଆର କାର୍ଯ୍ୟାଳୟ। ଦେଖନ୍ତୁ, କାର୍ଯ୍ୟାଳୟ ଭିତର କେମିତି ଅଛି। ଏ ହେଉଛି ବାଲିଯାତ୍ରା ପଡ଼ିଆର କାର୍ଯ୍ୟାଳୟ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ କାର୍ଯ୍ୟାଳୟ। ସବୁ ସରିଛି, ମାସର ସବୁ ପେପର ଗୁଡ଼ାଏ ପଡ଼ିଛି। କିନ୍ତୁ ଇଏ ହେଉଛି ତାର କାର୍ଯ୍ୟାଳୟ ଥିଲା। ଇଏ କାର୍ଯ୍ୟାଳୟ ତ ସମ୍ପୂର୍ଣ୍ଣ ହେଇଯାଇଛି। ଇଏ ସବୁ ପଲ୍ଲିଶ୍ରୀ ମେଳାର ପରମାସର ସବୁ ଷ୍ଟଲ୍ ଗୁଡ଼ାଏ ଲାଗିଥିଲା କାର୍ଯ୍ୟାଳୟ ପାଖରେ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ, ସିଏ ବି ଆଜି ଅସହାୟ ହେଇକି ପଡ଼ିଛି। ଯେତେବେଳେ ବାଲିଯାତ୍ରା ଚାଲିଥିଲା, ସେ ସମୟରେ ସେ ଆରାମରେ ଖାଇ ପିଇ ବୁଲୁଥିଲା, ଯେଉଁଟାକି ଏବେ ବି ସେ ପୁରା ନିଦା ବିଷ୍ଣୁ ଭାବିକି ପଡ଼ିକି ରହିଛି। ସେ ଭାବୁଛି, ବାଲିଯାତ୍ରା ସରିଗଲା, ମୋତେ କିଏ ଖାଦ୍ୟ ଆଉ ଦବ? ବର୍ତ୍ତମାନ ସବୁ ହାହାକାର ଅବସ୍ଥାରେ, ଯୋଉଠି କିଏ କପଡ଼ା, ବାଉଁଶ ଏମିତି ସବୁ ପଡ଼ିକି ଅଛି। ଠିକ୍ ଅଛି, ପୁଣି ଆମେ ନିହାତି କ'ଣ କରିବା, ଆହୁରି ଆଗକୁ ଯିବା, ଆଗ ଦେଖିବା।